ଜାତୀୟ ପଞ୍ଚାୟତରାଜ ଦିବସ 2026 ବିଷମକଟକ ବ୍ଲକ ସ୍ତରୀୟ ସମାରୋହ ପାଳନ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ 2026 ସମାରୋହରେ ଆଜି କଲ୍ୟାଣ ମଣ୍ଡପଠାରେ ପାଳିତ ହେଲା ପଞ୍ଚାୟତ ଓ ପାନୀୟ ଜଳ ବିଭାଗ। ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ଲକ ସ୍ତରୀୟ ଏହି ବିଶେଷ ସମାରୋହ କାର୍ଯ୍ୟକ୍ରମର ଶୁଭାରମ୍ଭରେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁଷ୍ପ ଧୂପଦୀପ ପ୍ରଜ୍ୱଳନ କରି ସ୍କ୍ରିନ୍ ଭିଡିଓ ମାଧ୍ୟମରେ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଗଣତନ୍ତ୍ରର ପ୍ରକୃତ ଶକ୍ତି ହେଉଛି ଆମର ପଞ୍ଚାୟତ। ବିକାଶର ପରାଧିରେ ଗାଁକୁ ସାମିଲ କରି ସ୍ୱୟଂ ଶାସିତ ଓ ସମୃଦ୍ଧ ଗ୍ରାମୀଣ ଭାରତ ଗଠନ ଦିଗରେ ଏହି ଦିବସ ଏକ ସଂକଳ୍ପର ଦିନ। ଲୋକପ୍ରତିନିଧିମାନଙ୍କ ନିରନ୍ତର ସେବା ଓ ନିଷ୍ଠା ହିଁ ସୁଶାସନର ମୂଳଦୁଆ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିକାଶର ଏହି ଧାରାକୁ ଆହୁରି ସୁଦୃଢ଼ କରିବା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକର ବିଡିଓ ଶିବପ୍ରସାଦ ପଟ୍ଟନାୟକ, ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି, ଜିପିଓ ସୁଦୀପ କୃଷ୍ଣା ବେହେରାଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ମଞ୍ଚରେ ଆସିନଥିଲେ। ଏହା ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଦସ୍ୟ ଓ ଜନପ୍ରତିନିଧି ଭାବେ ବ୍ୟାପକ ଭାବରେ ଯୋଗ ଦେଇଥିଲେ। ସ୍କ୍ରିନ୍ ଭିଡିଓ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପଞ୍ଚାୟତରାଜ ଦିବସର ଗୁରୁତ୍ୱ ବିଷୟରେ ଅଭିଭାଷଣ ଦେଇଥିଲେ। ସେ ଗ୍ରାମୀଣ ଉନ୍ନୟନରେ ପଞ୍ଚାୟତରାଜ ବ୍ୟବସ୍ଥାର ଭୂମିକାକୁ ଉଲ୍ଲେଖ କରିବା ସହିତ ଲୋକଙ୍କ ସକ୍ରିୟ ଅଂଶଗ୍ରହଣକୁ ଅତ୍ୟାବଶ୍ୟକ ବୋଲି କହିଥିଲେ। ଏହି ସମାରୋହରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଭୂମିକା ବିଶେଷ ଭାବେ ଆକର୍ଷଣ ହୋଇଥିଲା। ବିଭିନ୍ନ ମହିଳା ସମୂହ ନିଜସ୍ୱ ଷ୍ଟଲ୍ ଖୋଲି ଘରୋଇ ଉତ୍ପାଦ, ହସ୍ତଶିଳ୍ପ ସାମଗ୍ରୀ ଓ ଅନ୍ୟାନ୍ୟ ପ୍ରଦର୍ଶନ କରିଥିଲେ, ଯାହା ଦର୍ଶକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଥିଲା। ଏହାସହ ପ୍ରାୟ 10ଟି ସରକାରୀ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା, ସେବା ଓ ଉନ୍ନୟନ କାର୍ଯ୍ୟକଳାପ ସମ୍ବନ୍ଧୀୟ ଷ୍ଟଲ୍ ଖୋଲାଯାଇଥିଲା। ଏହି ଷ୍ଟଲ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକ ସମାଗମ ଦେଖିବାକୁ ମିଳିଥିଲା। ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ସ୍ଥାନୀୟ ନାଗରିକ ଓ ଯୁବ ସମାଜର ସକ୍ରିୟ ଅଂଶଗ୍ରହଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଗ୍ରାମୀଣ ଉନ୍ନୟନ, ଲୋକ ସହଭାଗିତା ଓ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ସଚେତନତା ବୃଦ୍ଧିରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ପ୍ରମାଣିତ ହୋଇଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, AA ମିଡିଆ 24। आज आमर विषमकटक ब्लॉक प्रशासन तरफ नेशनल पंचायतराज दिवस पालन करा जो 500 लोक आसी 10टा स्टल आमर ब्लॉक तरफ डिस्प्ले कराइला अन्य प्रोग्राम जाक भी होता जो आमर 8टा अंत्योदय गृह योजनार वर्क ऑर्डर दिखाई और 3 जन को इनसेंटिव दिखाई आमर बेस्ट एम्प्लॉय परफॉर्मर जो मैंने थे 5टा सर्टिफिकेट प्रदान कर। धन्यवाद। पंचायत आमर गोटे मुड़ी मिल देते ब्लॉक तरफ से तरफ आम मुड़ी सब मुड़ी शुकुआ मुड़ी मुआ मुड़ी सब मुड़ी आम गोटे स्टल पकड़ से विषय स्टल भी आम टोटाल 10 जन मुड़ी मुड़ी सप्लाई तो आम लोकाल ही करूँ कि बर्तमान पर्यटन ब्लॉक तरफ से किसी सुविधा मैंने आसनी गवर्नमेंट तरफ आमको किसी सुविधा से मिलनी दवाई कि मुझे भावुँ आगे को दे पारती मे भी हस्टेल जाक तो ये सब मुझे नौकरी अंगनवाड़ी सब गवर्नमेंट तरफ करते तो सार रिक्वेस्ट करी मत से सुविधा दि जाओ से जगह दवाई हस्टेल अंगनवाड़ी सब ये दवाई सुविधा करा सार को एप्लिकेशन नहीं सार खाली जस्ट एमती सार भी कहते आम से सुविधा करे देवु कहते देखा छुट्टी पर कौन स्टल कौटा आज आमर तो पिलांकर खाद्य आज मुड़ी चना गजरा सब आम जो पिलांकर खाद्य जो तैयार कर सब आज खाद्य जो 13टा ଆମର
चैनल सह जोड़ी हेबाकु लाइक शेयर सब्सक्राइब करंतु।